ଆଜି ଖରାବେଳ ସମୟରେ ମୁଁ ଟିକେ ଶୋଇଥିଲି ତ ମତେ ପୋଲିସ ଷ୍ଟେସନରୁ କଲ୍ ଆସିଲା। କଲ୍ ଯେତେବେଳେ ଉଠେଇଲି ତ ସେପଟୁ ଇନ୍ସପେକ୍ଟର ସାର୍ କହିଲେ କି ତମେ ଜଲ୍ଦି ଥାନାକୁ ଆସ, ତମ ନାଁରେ ଗୋଟେ କମ୍ପ୍ଲେନ ଅଛି। ଡରିକି କହିଲି, ମୁଁ ତ କିଛି ଭୁଲ କରିନି। ତ ଇନ୍ସପେକ୍ଟର କହିଲେ, ତମେ ଜଲ୍ଦି ଆସିକି ଥାନାରେ ପହଞ୍ଚ, ତାପରେ ଜାଣିବ କି ତମେ କଣ କରିଛ। ତ ଏଇ କଥା ଶୁଣିକି ମୁଁ ଆହୁରି ଡରିକି ଚିନ୍ତାରେ ପଡିଗଲି। ତ ମୁଁ ଦୌଡ଼ିକି ପାଖ ଥାନାରେ ଯାଇ ପହଞ୍ଚିଲି। ତ ସେ କହିଲେ, ଇଏ ତମ ସାଙ୍ଗ ଯିଏ ତମ ସହ ଦେଖା କରିବା ପାଇଁ ଯାଇଥିଲା। କେମିତି ସେ ତମ କଲୋନୀରେ ପାଦ ଦେଇଛି ତ କିଏ ଜଣେ ତା ମୁହଁରେ କଳା କପଡା ବାନ୍ଧି ତାକୁ ଗୋଇଠା, ବିଧା, ଚାପୁଡାରେ ମାଡ଼ ବର୍ଷଣ କରି ତାର ସବୁ ଜିନିଷ ପତ୍ର ଚୋରି କରିଦେଇଛି। ତ ତମେ କୁହ, କିଏ ଏମିତି କଲା ତମ ସାଙ୍ଗ ସହ? ତ ମୁଁ କହିଲି, ମୁଁ କେମିତି ଜାଣିଲି ଯେ ଏମିତି କିଏ କରିଥିବ? ଥୋଡି ନା ମୁଁ ସେଇଠି ଥିଲି। ଇନ୍ସପେକ୍ଟର କହିଲେ, ଯଦି ତମେ ନ କହିବ, ଏହି କେସ୍ ତମ ଉପରେ କରିଦେବି। ତ ମୁଁ ଦୌଡ଼ିକି ଆସି ମୋ କଲୋନୀରେ ପଚରା ଉଚରା କରିବାରୁ ଜଣା ପଡିଲା କି ସେ ଆଉ କେହି ନୁହନ୍ତି ମ, ମୋ ପଡୋଶୀ ଘର ଚାଲୁ ଆଣ୍ଟି।